ଏଟା ବାଗ ହେଲାନୁ ରାତ୍ରିରେ ପଖାଳ ଭଟା ଖାଇପାରିଲିନି ଯେ ତଣ୍ଟିଟା ପଡ଼ିଯାଇଛି। ହଉ ଚାଳ ଆଉଟା କ'ଣ ଧରିବା ଚାଳରେ ମୋ ବାସୁ ପଛେ ଶାଗୁଣ ପକ୍ଷୀ ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି ନଛିଆ ଗୀତ ବନ୍ଦ କର। ମୁଁ ଟିକେ ତରତର ହେଲିଣି, ସ୍କୁଲ ଯିବି, ଦୁଇ ଦିନ ହେଲା ସ୍କୁଲ ଯାଇନଥିଲି, ଘରେ ଗୋଟେ ପର୍ବ ଚାଲିଥିଲା, ଆଜି ଇନ୍ସପେକ୍ଟର ଆସୁଛନ୍ତି, ତରତର ହେଇକି ମୋତେ ନଗଲେ ପୁଣି ପୁଳି ଏକ୍ସପ୍ଲାନେସନ ମୋତେ ମାଗିବି। ଦେ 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 ଫଟାଫଟ ପାନ ମାଗିବ। ଆଜି କ'ଣ ଡବା ଧରି କ'ଣ ଗୀତ ଗାଉଛୁ? କୁହନ୍ତୁନି ସାର, ମାନେ ସକାଳୁ ଆଜି ଗୋଟେ ଏମିତି ଦିନ, ଆସି 12 ଗୋଟା ବେଳ ହେଲାଣି, ଗୋଟେ କଷ୍ଟମର ନାହାନ୍ତି, ଟଙ୍କା 30 ଖାଲି ସକାଳୁ ବେପାର କରୁଛି, କେହି ନା ହେଲା। ମୁଁ ଏବେ ଆଡ୍ କରିବି ଆଉ 20 ପାନ ଅଲଗା 20 ଯୋଉଠୁ ବେପାର ଯୋଉଠୁ 500-700 ଏତେବେଳକୁ ହେଇଯିବା କଥା, ଆପଣ କିଛି ନାହିଁ ମାନେ କ'ଣ ଏତେ କ'ଣଟା ଅସୁବିଧା ହେଇଗଲା ତାର? କ'ଣ ଗୋଟେ ଗୋଟେ ଛିଙ୍କି ଦେବା ପରେ ଶୁଣୁନାହାନ୍ତି ପଏଣ୍ଟଟା, ଶଶି ବହୁତ ଛିଙ୍କିଟା ଗଲା ଆଜି ବୁଗୁଡ଼ିଲା, ଟିକେ ହେଲେ ଆଗକୁ ଆଇଛି ଆଉ। ଆଚ୍ଛା ଗୋଟେ ବିଲେଇଟା କ୍ରସ୍ କର, ବିଲେଇଟା କ୍ରସ୍ କର ନାହିଁ, ଏଇଟା ଗୋଟେ କଲୋନୀରେ ତମେ ରହୁଛ ବୁଝୁନାହାନ୍ତି, ବିଲେଇ କ୍ରସ୍ କଲେ ଅଶୁଭ, ଛିଙ୍କି ଦେଲେ ଅଶୁଭ, ଛିଙ୍କ ହେଲା, ବିଲେଇ କ୍ରସ୍ କଲା, ଗଛ ଦେଖିଲି, ଗୋଡ଼ି ମାରିଲି, ଏଗୁଡ଼ା ଭଲ କଥା ନୁହଁ। ଠିକ କଥା, ତମେ କୋଉ ଯୁଗରେ ରହୁଛ? 2022 ଅଛ ଟି? ହେଲେ ବି ମୁଁ ବିଶ୍ୱାସ କରିବିନି, କାରଣ ମୁଁ ନିଜେ ଫିଲ୍ କଲି, ନିଜେ ଦେଖିଲି, ଆଉ ବେପାର ନାହିଁ। ଆଚ୍ଛା ରହ ରହ, ତମର ଷଷ୍ଠୀ ଠାକୁରାଣୀଙ୍କ ବାହନ କିଏ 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 ବିଲେଇ କେମିତି ହେଲା? ବିଲେଇ ଷଷ୍ଠୀ ଠାକୁରାଣୀ ତୋର ଏଇଠି ମଥାରେ ଲେଖନ୍ତି ତୋର ଭାଗ୍ୟରେଖା, ଯଦି ତାଙ୍କୁ ମାନିବ ତାହେଲେ ବିଲେଇ ବାହାନଟାକୁ କାହିଁ ମାନିବନି? ଶୁଣିଲ ଛୁଆ, ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମେ ଏଇ ଯେଉଁ ଅନ୍ଧବିଶ୍ୱାସର କଥାକୁ ନେଇ ଯଦି ଚାଲିବା ତାହେଲେ ଆମେ ବାଟ ଚାଲିପାରିବନି, ତେଣୁ ନିଜ କର୍ମ ନିଜେ କର। ମୁଁ ବିଶ୍ୱାସ କର, ନାଇଁ ନାଇଁ ଭଗବତ ବିଶ୍ୱାସ ଗୋବିନ୍ଦ ଗୋବିନ୍ଦଜୀ ପ୍ରଣାମ। ନମସ୍କାର ନମସ୍କାର ନମସ୍କାର, ଗୁଡ଼ ମର୍ଣ୍ଣିଂ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ଆପଣ ଏ ବୟସରେ ବି ଏତେ ସତେଜ ଅଛନ୍ତି, ଏତେ ଏନର୍ଜେଟିକ୍ ଦେଖିଲେ ଖୁସି ଲାଗେ। ନାଇଁ ରେ ବାବା, ଆକ୍ଚୁଆଲି ଯେତେବେଳେ ତମର ବୟସ ବଢ଼ୁଛି, ତମ ବଡିରେ ଯେଉଁ ହରମୋନ୍ ଅଛି ସେଗୁଡ଼ା ଇରେଗୁଲେଟ୍ ହେଇଯିବ। ହଁ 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 କରେକ୍ଟ, ତମ ଆଣ୍ଠୁରେ ଯେଉଁ ଶସ ଅଛି ତାହା ବସି, ହଁ କାଟେ ବେଳେବେଳେ ଆଣ୍ଠୁ, ତେଣୁ କରି 40 ଡେଇଁଲା ମାନେ ସବୁଦିନ ସକାଳୁ ଉଠି ଏକ୍ସରସାଇଜ କରେକ୍ଟ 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 ଚା ଟିକେ ପିଇବାକୁ ଆସ। ହଁ ସକାଳୁ ଘରେ କ'ଣ କି ଏ ଯେଉଁ କ୍ଷୀର ଚା ଗୁଡ଼ା ବହଳିଆ କରିଦେଉଛନ୍ତି, ପେଟରେ ଏସିଡ଼ ହେଇଯାଉଛି। ଆଚ୍ଛା ଆଚ୍ଛା ଆଚ୍ଛା, କେମିକାଲରେ କୁହାହେଇଛି ଆମର କେମିକାଲ କମ୍ପୋଜିସନ ଯେଉଁଟା ଅଛି ବଡିରେ ଆମର କ'ଣ ପାକସ୍ଥଳରେ HCl ଝରୁଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼, ସେଇଥିରେ ଯେତେବେଳେ କ୍ଷୀରଟା ପକେଇଦେବ କ'ଣ ହେବ? ଆଚ୍ଛା ସିଏ ଗୋଟେ ରିଆକ୍ସନ ହେବ, ଛେନା ଛିଡ଼ିଯିବ। ଓହୋ, ତେଣୁକରି ଯଦି ନାଲି ଚା କେବେ ପିଇଦେବ ସକାଳୁ ଏନର୍ଜି ନାଇଁ ବା ତାର କ'ଣ ମୁହଁ ଶୁଖେଇକି ବସିଛି, ମୁଁ ବି ସ୍କୁଲ ଯିବି, ତରତର ହେଲେଣି, ଇନ୍ସପେକ୍ଟର ଆଜି ଭିଜିଟ୍ ଅଛି, ସିଏ ମୁହଁଟା ଶୁଖେଇ ବସିଛି, ଏଇସବୁ ଯେତିକି ମାନେ ଆମର ସୁପରଷ୍ଟିସିୟସ୍ ବିଲିଫ ଉପରେ କଥା କହୁଛି, କିଏ ଛିଙ୍କି ଦେଲା, କିଏ କ୍ରସ୍ କରିଗଲା ବିଲେଇ, ଏଇଟା ସୁଧୁ ଭାଣ୍ଡା ଦେଖିଲି ଶୁଣିଲୁ ତ ଗୋବିନ୍ଦ ଜେଜ, ସମସ୍ତଙ୍କର ପଇସା ପତ୍ର ଯେଉଁ ମୋ ବେପାରଟେ ହୁଏ ସବୁଦିନ ମୋତେ 500-2000 ଏଇଭଳିଆ ବେପାର ହୁଏ। ଆଜି ସକାଳୁ ବାହାରିକିରି ଆସିଲି, ଆସି 3 ବେଳ ପାଖିଆପାଖି ହେଇଗଲାଣି, କିନ୍ତୁ 35 ଜମା ବେପାର କରିଛି। ବେପାର କାହିଁକି କମିଲା? ସେଇଟା ଗୋଟେ ତୁ ଗୋଟେ ସୁପରଷ୍ଟିସିୟସ୍ ଏଇ ଯେଉଁ ପାୱାରକୁ ବିଶ୍ୱାସ କରିକି ଗୋଟେ ଅନ୍ଧବିଶ୍ୱାସ ଭିତରେ ପଶିକି ଛିଙ୍କିଲା ମୋ ସ୍ତ୍ରୀ କହିକି ଅସୁବିଧା, ବିଲେଇଟା କ୍ରସ୍ କଲା କହି ଅସୁବିଧା, 2 ମେଳ କରିକି କହୁଛି ପଇସା ହେବ। ଏଇଥର ଆମର ପଡ଼ିଶା ଘରେ ଜଣେ ବୁଢ଼ା ଲୋକ ଏକ୍ସପାୟାର କରିଗଲେ, ମୁଁ ଆସି ବସିଛି, ମୁଁ ମୋର ରେଗୁଲାର କାମ, ମୋର ସକାଳୁ ଉଠିଲି, ଏକ୍ସରସାଇଜ୍ କଲି, 10 ବେଳେ କ୍ଷୀର ଟିକେ ପିଇବି, କ୍ଷୀର ଚା ଟିକେ ଅଳ୍ପ ଟିକେ ପିଇବି, ତାପରେ 11 ବେଳେ ଉଠିକି ଭାତ ହେଇଯିବ ଗରମ ଖାଇବି, ସ୍ତ୍ରୀ ମନା କରିଦେଲା, ବିଶେଷର ମୋର ପ୍ରବଳ ପାଟିତୁଣ୍ଡ। କ'ଣ ପାଇଁ ସିଏ ତ ମଲା ଗଲେ, ତମେ ତାଙ୍କ ପାଇଁ କାହିଁ ଅଣସୁଧିଆ? ଠିକ ଠିକ, ଅଣସୁଧିଆ କ'ଣ ଛୁଆଁସ୍ତା କ'ଣ? ଏସବୁ ଫାଲତୁ କଥା, ସିଏ ତ ସଜ ମରିଛନ୍ତି, ତାଙ୍କୁ ନେଲା ମଶାଣିରେ ପଡ଼ିଲ, ସେଠୁ ଆସି ଗାଧୋଇବ, ନିର୍ମାଲ୍ୟ ପାଇବ, ଇଏ ଭାତ ଖାଇବନି, ହଳଦୀ ପାଣିରେ ଗୋଡ଼, ଇଏ ସବୁ କି ଫାଲତୁ କାମ? ନାଇଁ ନାଇଁ, ସେଇଟା ହେଉଛି ଧାର୍ମିକ ସମ୍ପ୍ରଦାୟର କଥା, ଆମେ ଯେଉଁ ଧର୍ମରେ ଅଛେ ସେ ଧାର୍ମିକ ଜିନିଷ, ଏବଂ ଦ୍ୱିତୀୟ ଜିନିଷ ଆପଣ ଯଦି ସାଇଣ୍ଟିଫିକାଲି ଦେଖିବେ, ଆମେ ଯାଉଛେ ହେଉଛି ଗୋଟେ କେଉଁଠି କ୍ରେମେଟୋରିୟମକୁ ବା ଶ୍ମଶାନକୁ, ଶ୍ମଶାନ ଜାଗାଟାକୁ ଆମେ ପରିଷ୍କାର ବୋଲି ଭାବୁନା, ସେଠି ଅନେକ ଲୋକ ଥିବେ, କ'ଣ ଅପରିଷ୍କାର ସେଠି? ଅପରିଷ୍କାର ନୁହଁ ନା, ତା ମାନେ ଶ୍ମଶାନରେ ଯିଏ ସବୁଦିନ ଶବ ପଡ଼ୁଛି ସିଏ ତ ବର୍ଷ ସାରା ଆଉ ଖାଇବନି? ସେ ନା ନା ନା, ସିଏ ସଂସ୍କାରିତ ହେଉଥିବ ଏବଂ ତାର କାର୍ଯ୍ୟକ୍ରମଟା ବା ସେ ବାବୁରେ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ,
ଏଗୁଡ଼ାକୁ ଜମା ବିଶ୍ୱାସ କରନି। ସାନିଟାଇଜ୍ ହୁଅ, ଯୋଉଠି ବଡିଟି ପଚି ଯାଇଛି ବ୍ୟାକ୍ଟେରିଆ ହେଇଗଲାଣି ତାକୁ ଯଦି ହାତରେ ଉଠେଇ ତମେ ସଂସ୍କାର କଲ, ହାତ ଧୁଅ, ଗୋଡ଼ ଧୁଅ, ଗାଧାଅ, ସିଏ ସାନିଟାଇଜେସନ ହୁଅ। ଯୋଉ ପିଲାଟି ତା ବାପାକୁ ନିଆ ଦେଇଛି ସିଏ କାହିଁ ବର୍ଷେ ପର୍ଯ୍ୟନ୍ତ ଚୁଟି କାଟିବନି? ସେଟା ପା ଲେଖା ହେଇଛି ସଂସ୍କାର ସେୟା। ଏଗୁଡ଼ା କି କୁସଂସ୍କାର, ଏଗୁଡ଼ା କୁସଂସ୍କାର। ସଂସ୍କାର କହିକି ଆକୁ ଜମା ପ୍ରସାଦ ଦିଅନି। ସନାତନ ଧର୍ମରେ ଏହା ହିଁ ଲିଖିତ ଅଛି। ଜମା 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 କେହି ପ୍ରମାଣ ଦେଇପାରିବନି। ବୈଜ୍ଞାନିକ ସମ୍ମତ କାରଣ ହଉଛି ଯଦି ବଡିଟା ମରିଗଲା ତାକୁ ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଦେଲ, କିଛି ତମର ଅସୁବିଧା ନାହିଁ। ତା ତ ଗଲା, ସେ ବଡିକି ଯଦି କିଛି ଭାଇରାଲ ଡିଜିଜ୍ ହେଇଛି ତାହେଲେ ତାକୁ ତମେ ପଡ଼ିଲେ ତମେ ମାସ୍କ ପିନ୍ଧିବ, ସାନିଟାଇଜ୍ ହେଇକି ତମେ ଗାଧେଇକି ଆସିବ। ଇରେ ବାପା, ଯୋଉ ପୁଅଟା ତା ବାପା ମୁହଁରେ ନିଆ ଦଉଛି ସିଏ ବର୍ଷେ ପର୍ଯ୍ୟନ୍ତ ଚୁଟି କାଟିବନି? ସିଏ ଗୋଟେ ହୃତିକ ରୋଶନ ଭଳିଆ, ଟୋଟା ସୁକିକି ରାମଦେବ ବାବା ଭଳିଆ ଦେଖା। କଣ ଏଗୁଡ଼ା ସବୁ ସଂସ୍କାର? ୟାକୁ ସଂସ୍କୃତି କହିକି ଗୋଟେ ଅପସଂସ୍କୃତିଟାକୁ ଏଠି ପ୍ରସାଦ ହଉଛ? ନା ନା ନା, ଘଟଣା ହଉଛି ସେ ପା ଅସ୍ଥିଟା ସେ ଯାଏଁ ବିସର୍ଜନ ହେଇନି। ଅସ୍ଥିଟା ବିସର୍ଜନ ହେଲା ପରେ ତାପରେ ବାପାଙ୍କୁ ନମସ୍କାର ଦବ, ବାପା ମୁଖ୍ୟ ପାଇଲେ ତାପରେ ସେ ଆମ ଧର୍ମରେ ଲେଖା ହେଇଛି। ସବୁ ଭାଣ୍ଡାମି, ଜୀବନ କେମିଷ୍ଟ୍ରିରୁ ଆରମ୍ଭ କେମିଷ୍ଟ୍ରିରେ ଶେଷ। କରେକ୍ଟ, ଆଉ ଯେତେ ସବୁ କଥା ତମେ କହୁଛ ସବୁ ଯାକ ଅନ୍ଧବିଶ୍ୱାସ। ତାପରେ ମୁଁ ଜଙ୍ଗମ ବ୍ୟାପ୍ତମ ଯତ୍ କିଞ୍ଚିତ ଚରାଚରମ ତତ୍ପଥ ଦର୍ଶିତମ ଜେନ ତସ୍ମୈ ଶ୍ରୀ ଗୁରବେ ନମ। ଓଂ ଆଦିତ୍ୟନାଥ ନମସ୍ତୁତେ, ବିରଞ୍ଚି ନାରାୟଣ ନମସ୍ତେ, ଓଂ ସୂର୍ଯ୍ୟଦେବ ନମସ୍ତୁତେ, ପୂର୍ବେ ପ୍ରଭାକର, ଦକ୍ଷିଣେ ଦକ୍ଷିଣକାଳୀ, ଉତ୍ତରେ ଅଗ୍ନି, ପାତାଳେ ଜଳ, ଓଂ ସ୍ୱା ବିଷ୍ଣୁ ସ୍ୱା ବିଷ୍ଣୁ, ଓଂ ହରିଓଂ ତସ୍ୟ ବାମାଗ୍ରେ ନାସାଗ୍ରେ ବାମ ପୁଡ଼େ, ବାମ ପୁଡ଼େ ନିଶ୍ୱାସ, ଡାହାଣ ପୁଡ଼େ ପ୍ରଶ୍ୱାସ, ସ୍ୱାହା ପ୍ରସ୍ଥାନମ୍ ବା ହରିଓଂ ତସ୍ୟ ତ ହରିଓଂ ତସ୍ୟ ତ ହରିଓଂ ଦେଖିଲ ଆଜ୍ଞା। ଆଜ୍ଞା ବସନ୍ତୁ ବସନ୍ତୁ। ଆଜ୍ଞା ମୁଁ ଛିଡ଼ା ହେଇଛି। ଆଜ୍ଞା ଏଠି କହିପାରିବେ ନୀଳାଦ୍ରି ରାଉତଙ୍କ ଘର କୋଉଠି? ନୀଳାଦ୍ରି ରାଉତ ଆଗରେ ବା ଆଜ୍ଞା, ଆମେ ହଉଛୁ ଜଣେ ଜ୍ୟୋତିଷ ଶାସ୍ତ୍ର ବାସ୍ତୁବିତ, ମୁଁ ତାଙ୍କ ଶିଷ୍ୟ ବାସ୍ତୁବିତ। ନା ନା, ଅକାଳ କୁଷ୍ମାଣ୍ଡ ଇଏ କିଛି ଜାଣିନାହାନ୍ତି? ନାଇଁ ନାଇଁ, ସିଏ ତାଙ୍କ ବକ୍ତବ୍ୟ ରଖନ୍ତୁ। ହଁ ଅକାଳ କୁଷ୍ମାଣ୍ଡ କ'ଣ ଏଭଳି? ଆପଣ କୁହନ୍ତୁ, ଆପଣ କୁହନ୍ତୁ ଏଭଳି କ'ଣ ମୋଟା ବ୍ୟବହାର? ଆପଣ କୁହନ୍ତୁ, ମୁଁ ପଚାରିବି। ସେ ଜଣେ ଜ୍ଞାନୀ ଲୋକ, ରିଟାୟର୍ଡ ଲୋକ। ଠିକ୍ ଅଛି, ଆମେ ମୂର୍ଖ ଲୋକ, ଠିକ୍ ଅଛି। ନା ନା ନା, ତମେ ବି ଜ୍ଞାନୀ ଲୋକ, ତମକୁ ତମକୁ ଶୁଦ୍ଧ ଭାଷାରେ କହିଲେ ତମେ ଜଣେ ଭଣ୍ଡ, ଏଭଳି କଥାବାର୍ତ୍ତା ଏଠି ଠିଆ ହେଇ କରନି ଜମା। ସେ ଶୁଣ, ଗାଲୁଆମି କଥାବାର୍ତ୍ତା ମୁଁ ଆଗରେ କରିବନି। ପ୍ରଫେସର ରଥ କିଏ କ'ଣ ଏ ପଦେ କଥାରୁ ସମସ୍ତେ ଜାଣି ମୂର୍ଖ ବୋଲି? ହଁ, ତମେ ଆସି ଗୋଟେ ଭାଣ୍ଡାମି ମତେ କହିସାରିଲେଣି, କ'ଣ କହିଲେ ଏବେ କ'ଣ ଗୋଟେ ଛାଡ଼ନ୍ତୁ ଛାଡ଼ନ୍ତୁ। ସେ କୋଉ ପଟରେ ପଡ଼ିବ ଟିକେ କହିଦେବେ? ଏଇ ପଟେ ଯାଇକି ଡାହାଣ ପଟକୁ କଟିଗଲେ ଯେ ଆପଣ ତାଙ୍କ ଘରୁ କାହିଁକି ଯିବେ? ତାଙ୍କର ଆଜି ଟିକେ ହେଉଛି ଘର ଭୂମି ପୂଜା ଟିକେ ଅଛି ତାଙ୍କର ଆଜି। ଆଚ୍ଛା, ନୂତନ ଗୃହଟି ତିଆରି କରିବେ, ନୂତନ ଗୃହଟି ତାର ଆଜି ଭୂମି ପୂଜା ଅଛି। କିଛି ତିନୋଟି ଜିନିଷ ଅଛି, ଅରୁଆ ଡାଲମା ଟିକେ ମିଳିବ, ଆଚ୍ଛା ଭଲ ଚନ୍ଦେଇକି ପଇସା ଟିକେ ନେବେ, ହେଲା। ତୃତୀୟ କଥା ହେଲା ତାକୁ ଇଆଡ଼ୁ ସିଆଡ଼ୁ କହି ଏଠି ହାଡ଼ ପଡ଼ିଛି, ସେଠି ଅସ୍ଥି ଅଛି, ଏମିତି କହି ତାକୁ ଠକିକି ପଳେଇ। ନାଇଁ ନାଇଁ, କାଳେ ସେମାନେ ସଲ୍ଟ ଆଉ ଟେଷ୍ଟ କରିବାକୁ କିଛି କିଛି ସିଭିଲ ଜାଣିନାହାନ୍ତି ଆମ ବିଷୟରେ? ନା ନା ନା, ଆମେ କ'ଣ ଇଏ ସଏଲ ଟେଷ୍ଟ କରିବେ? ସରକାର ଯୋଉ ଡିପାର୍ଟମେଣ୍ଟ କରିଛନ୍ତି ମୂର୍ତ୍ତିକା ସଂରକ୍ଷଣ ଡିପାର୍ଟମେଣ୍ଟ, ସିଏ କ'ଣ ମାଳିବ? ଆମ ଗୁରୁଙ୍କ ବିଷୟରେ କିଛି ଜାଣିନାହାନ୍ତି? ଆଚ୍ଛା, ତମର ଜଣେ ଗୁରୁ ଅଛି? ତମର ବି ଗୁରୁ ଅଛି? କ'ଣ ତାଙ୍କ ନା କ'ଣ ଇଣ୍ଟରେଷ୍ଟିଂ? ଆରେ ମୁଁ କହୁଛି ଶୁଣ, ତାଙ୍କ ବିଷୟରେ କହିସାରିଲା ପରେ ସିଏ କିଏ ମୁଁ ତାପରେ କହିବି। ଆମ ଏ ଗୁରୁ ଏଇ 22 ଦିନ ତଳେ ଗୋଟେ ଗାଁରେ ଯାଇ 22 ଫୁଟ ତଳୁ ଗୋଟେ ପିତ୍ତଳର ଦୁର୍ଗାମୂର୍ତ୍ତି ବାହାର କଲେ, ଆଉ ମାନେ ଖାଲି ଶୁଙ୍ଗି ଦେଇକି କହିଦେଲେ ଇଏ 22 ଫୁଟ ତଳେ ଅଛି। ସେ ତମ ଗୁରୁ ନା ସନ୍ଧାନୀ କୁକୁର? ନା ନା, ସେ ଗୁରୁ ସିଏ ସେମିତିଆ ସାଧନା କରିଛନ୍ତି। ତମର ଏ ଯୋଉ ଲମ୍ବା ବାଡ଼ି ଧରିବାର ଉଦ୍ଦେଶ୍ୟଟା ଏ ବାଡ଼ିଟା ଗୁରୁ ଦେଇଛନ୍ତି ମତେ, ସେ କଥା କହିକି ଥରେ ଗୁରୁ କହିଲେ ଆମ ବାଡ଼ିରୁ ଗୋଟେ ପିଜୁଳି ଟିକେ ଆଣିଦେବୁ। ମୋ ପାଖରେ କିଛି ନଥିଲା, ଗୁରୁ କହିଲେ ବାଡ଼ିଟାକୁ ନେ କେଞ୍ଚିକି ଆଣିବୁ। ଆଚ୍ଛା, ଯୁଆଡ଼େ ଯିବ ଏଇଟା ଧରା ଯୁକ୍ତି ତର୍କରେ ଗୋଟେ ଗୋଟେ ହାରିଗଲୁ ଆମେ, ମୁଁ ଏଟା ପିଟିପାରେ? ସେଇଥିପାଇଁ ଗୁରୁ ଦେଇଛନ୍ତି, ମାନେ ତାର ଯୋଉଠି ଗୁରୁ ହାରିବେ ସେଇଠି ମୁଁ ପିଟିବି। ଆଚ୍ଛା, ମାନେ କେଜି ଦେବି ଲାଗିବ ଆଉ ସ୍ୱାସ୍ଥ୍ୟରୁ ଲାଗୁନି କେତେ ପିଟିବ କେତେ କେଞ୍ଚିବ। ଆଚ୍ଛା, ତମର ଯଦି ସେ ଗୁରୁ ତୁଲ୍ୟ ବ୍ୟକ୍ତି କିଏ ଅଛନ୍ତି ଡାକୁନ ତାଙ୍କୁ? ହଁ, ସିଏ ଏବେ ଆସିବେ। ହଁ, ଡାକ। ସେ ଗୁରୁଙ୍କ ନାମ ହେଉଛନ୍ତି ଆମର ଗଣେଶ ଭାଇନା, ଗଣେଶ୍ୱର ମିଶ୍ର, ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ବିଶେଷଜ୍ଞ। ଆରେ ଚନ୍ଦ୍ର ରହିଲା ଯଦି ମଣ୍ଡଳ ଭିତରେ ଜାଣ, ବରଷା ଆରମ୍ଭ ହବ, କଳା ପିମ୍ପୁଡ଼ି ଯଦି ଘର ମୁହାଁ ହେବେ ଧନ, ବରଷା ଲାଗି ରହିବ। ହେଲୋ, ହଁ ଗୁରୁଜୀ, ବର୍ଷା ଆରମ୍ଭ ହେଇଯିବ, ଛତା ନେଇକି ଆସିନ, ଫସିବ ତମେ। କୋଉଠି ତାଙ୍କ ଘର ବୁଝିଲ? ଆଜ୍ଞା ଆଜ୍ଞା, ରିପୋର୍ଟରେ ପଡ଼ିବ କହିଲେ ମୁଁ ମତେ ଜାଣିଛନ୍ତି ନା? ନା, ଶୁଣିଛୁ ନା? ଏବେ ଶୁଣି, ବସ ବସ ବସ, ଯିବା ଯିବା ବସ। ଭାଇଙ୍କର ବେଳା ଲେଟ୍ ଅଛି, 11:35 ପରେ ଆରମ୍ଭ ହବ ଆମ ସମୟ।
ପୂଜା ସମୟ ଅଛି 11:35 ତାଙ୍କୁ ସାମଗ୍ରୀ ସବୁ କହିଦେଇଛନ୍ତି ଜିନିଷ ପତ୍ର ଆଜ୍ଞା ଆଜ୍ଞା ସବୁ ଲିଷ୍ଟ ଦେଇଦେଇଛି ଆଜ୍ଞା ହଁ ଶଙ୍ଖ ପଥର କିଣା ହେଇଛି ଆଜ୍ଞା ହଁ ଆପଣ ପଣ୍ଡିତ ବୋଧେ ପଣ୍ଡିତ ନୁହେଁ ଆଜ୍ଞା ମୁଁ ବାସ୍ତୁ କାମ କରେ ଆଚ୍ଛା ସିଭିଲ ଇଞ୍ଜିନିୟର ପରୀକ୍ଷା ଆଜ୍ଞା ସିଭିଲ ଇଞ୍ଜିନିୟର ସିଭିଲ ଇଞ୍ଜିନିୟର କ'ଣ ଆଜ୍ଞା ଆମେ ଯୋଉ ପାଠ ଜାଣିଛୁ ସିଭିଲ ଇଞ୍ଜିନିୟର ବାଲାଙ୍କୁ ଶିଖିବା ଲାଗି ଆହୁରି ତାକୁ 1000 ବର୍ଷ ଲାଗିବ ଓ ତାହେଲେ ଆର୍କିଟେକ୍ଟ ଇଞ୍ଜିନିୟର ନା ଆର୍କିଟେକ୍ଟ ଫାର୍କିଟେକ୍ଟ କଡ଼ା କଡ଼ା କଥା କ'ଣ କହୁଛନ୍ତି ମୁଁ କିଛି ବୁଝି କୋଣାର୍କ ମନ୍ଦିର ଲିଙ୍ଗରାଜ ମନ୍ଦିର ଖିଚିଙ୍ଗି ମନ୍ଦିର ଯୋଉ ପ୍ରାଚୀନ କାଳରୁ ଭାରତର ବିଭିନ୍ନ ମନ୍ଦିର ସବୁ ଜିନିଷ ଅଛି ସେ ଯୋଉ ମେକିଂ ସେ ଯୋଉ ତାକୁ ଯୋଉ ହିସାବରେ କରାହେଇଛି ତା ଆଜି ପର୍ଯ୍ୟନ୍ତ ସିଭିଲ ଇଞ୍ଜିନିୟର ବୁଝିପାରୁନାହାନ୍ତି ମିଶର ପିରାମିଡ୍ ଯିଏ କରିଛି ମୁଁ ଜାଣିନି କିଏ କରିଛି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଜିଓଲୋଜିକାଲ ସର୍ଭେ ଅଫ୍ ୱାର୍ଲ୍ଡ ତା ଭିତରକୁ ପଶୁଛନ୍ତି ଜାଣିପାରୁନାହାନ୍ତି ଯେ ଏଇଟା କେମିତି ହେଲା ତେଣୁ ଇଞ୍ଜିନିୟରିଂଟା ଆଜି ନାହିଁ ଜ୍ଞାନୀ ମୁଁ ମୋ ନାଁ ହେଉଛି ଗୋବିନ୍ଦଜୀ ମୁଁ ସମସ୍ତେ ଜାଣନ୍ତି ମୁଁ ଜଣେ ପ୍ରଫେସର କେମିଷ୍ଟ୍ରି ପ୍ରଫେସର ଜଣେ ଆଜ୍ଞା ଆଜ୍ଞା ଟିକେ ଏଇଠି ଆପଣଙ୍କ କଥାରେ ଇଣ୍ଟରଫେୟାର କରିବି ଖରାପ ହେବି ନା ଏ ଯୋଉ କଥା ଗୁଡ଼ିକ ଇଏ ସବୁ ଜିନିଷ ଆଜ୍ଞା କ'ଣ କି ବେଳେବେଳେ ଇଞ୍ଜିନ ସିଭିଲ ଇଞ୍ଜିନିୟର ଆଉ କଥା ଶୁଣିକି କଥା କୁହ ନା ଚଢିକି କଥା କୁହ ସବୁ ଏ ଯୋଉ ଭଣ୍ଡାମି କଥା ଏଗୁଡ଼ା ସବୁ ଚଢିକି କହିବାଟା କ'ଣ ଠିକ ନାଇଁ ସାର୍ ବୟସ୍କ ଲୋକ ଏଠି ବସିଛି ମୁଁ କଥା କହୁଛି ମୁଁ ତିନି ଥର କହିସାରିଲା ପରେ ତୁମର ପରମିସନ ନେଇ ମୁଁ କଥା କହିବି ତାପରେ ବି ତମେ ଇଣ୍ଟରଫେୟାର କଲ ମୋ କଥା ଭିତରେ ଏସବୁ କ'ଣ କୁହନ୍ତୁ ପ୍ରଥମ କଥା ହେଉଛି ଆପଣ ଯେତେବେଳେ ଆସିଲେ ଏଣ୍ଟ୍ରି କଲେ ସେତେବେଳେ ଯୋଉ କହିଲେ ଯୋଉ କଳା ପିମ୍ପୁଡ଼ି ଯଦି ଘରକୁ ଆସିବେ ବର୍ଷା ଏଇଟା କ'ଣ ଆପଣ ଜାଣିଛନ୍ତି ନା ଖାଲି ମନରେ ଭଣ୍ଡାମି କଥା କହୁଛନ୍ତି ବାବୁ ତମେ ଯଦି ବର୍ଷା ବିଷୟରେ କହିଦେବ ଯୋଉ ଆମର ଯୋଉ ପାଣିପାଗ ବିଭାଗରେ ଯୋଉ ସବୁ ଅଫିସର ମାନେ ଚାକିରି କରିଛନ୍ତି ବୈଜ୍ଞାନିକ ମାନେ ଯୋଉ କାମ କରୁଛନ୍ତି ତାଙ୍କୁ ସବୁ ଉଠେଇ ଦେଇକି ତମକୁ ସେଠି ବସେଇବା ହଉ ତମ ୱେଦର ଡିପାର୍ଟମେଣ୍ଟ କଥା ମୁଁ କହୁଛି ଏବେ ଯୋଉ ଜଷ୍ଟ କ'ଣ ଗୋଟେ ବାତ୍ୟା ହବ ବୋଲି କହିଲେ ଏମିତି ମିଡ଼ିଆ ବାଲା ଗଛ ପତ୍ର ଗଡ଼େଇକି ସମୁଦ୍ର ପାଣିକି ମଡ଼େଇଲେ ଲୋକ ଜରି ଖୋଜିଲେ ଘରେ ପକେଇବା ଲାଗି ହେଲା କି କିନ୍ତୁ ମୁଁ କହିଥିଲି ଆଗରୁ ଯେ ବାତ୍ୟା ହବ ନାହିଁ ଆମ ଅଞ୍ଚଳ ଲୋକଙ୍କୁ ଏଇଥିପାଇଁ ଯେ ମଣ୍ଡଳ ଭିତରେ ଚନ୍ଦ୍ର ନଥିଲା ଆକ୍ଚୁଆଲି ଯୋଉ ମୁଁ କହୁଛି ମଣ୍ଡଳ ଭିତରେ ଚନ୍ଦ୍ର ରହିବ କଳା ପିମ୍ପୁଡ଼ିଟେ ବାହାରୁ ଯେତେବେଳେ ଅନ୍ଧାର ଛାଇ ଆଡ଼କୁ ଆସିବ ତାର କାରଣ ହେଉଛି ଯେ ବାହାରେ ବର୍ଷା ହେଲେ ତା ଘର ଭିତରେ ପାଣି ପଶିବ ସେମାନେ ପ୍ରକୃତିକୁ ବହୁ ମାତ୍ରାରେ ବୁଝିପାରନ୍ତି ଯେଉଁଟା ମଣିଷକୁ ଶିକ୍ଷାରେ ଦିଆଯାଏ ସେମାନେ ଆପେ ଆପେ ସେମାନେ ଜାଣିଛନ୍ତି ଗୋଟେ କୁକୁର ଜାଣିଛି ଯେ ତାକୁ ତା ପେଟ ଖରାପ ହେଲେ ସେ କେଉଁ ଘାସଟି ଖାଇବ ଗୋଟେ ବିଲେଇ ଜାଣିଛି ସେମାନଙ୍କୁ ଶିଖେଇବା ଦରକାର ନାହିଁ ତେଣୁ କଳା ପିମ୍ପୁଡ଼ିଟେ ବାହାରି ଆସେ ଯୁଗ ଯୁଗରୁ ଏଇଟା ଦେଖିଛନ୍ତି ଆମ ପୂର୍ବପୁରୁଷ ଯେ କଳା ପିମ୍ପୁଡ଼ି ଯଦି ଘର ଛାଡ଼ିକି ଅଣ୍ଡା ଧରିକି କୁଆଡ଼େ ଯାଉଛି ତା'ମାନେ ବର୍ଷା ହବ ଏବଂ ଲାଗିକି ରହିବ ଯେଉଁଥିପାଇଁ ଏଇ ଯେଉଁ ପ୍ରୋବ୍ଲେମ୍ ଏଇଭଳିଆ ଚରିତ୍ର ଗୁଡ଼ା ଯେଉଁ ତିଆରି ହେଉଛନ୍ତି ଯେ ଶାଳୀନତା ରହୁନାହିଁ ଜଣକୁ ଜଣେ ବିଜ୍ଞ ଲୋକ ସାମ୍ନାରେ ବସିଥିଲା ବେଳେ ସିଏ କହୁଛନ୍ତି ମୁଁ ସିନିୟର ସିନିୟର ଜୁନିୟର ଜ୍ଞାନରେ ନଥାଏ ଆଜ୍ଞା ଠିକ ଠିକ ତମେ ଜ୍ଞାନୀ ଆଜ୍ଞା ଯଦି ଯଦି ସେତିକି ଶିଷ୍ଟାଚାର ଆପଣ କରିଥାନ୍ତେ ଆମ ଭାରତୀୟ ସଂସ୍କୃତି ଆମ ଭାରତୀୟ ପରମ୍ପରା କହିଛି ଯଦି ଦୁଇ ଜଣ ଭଦ୍ର ଲୋକ ଗୋଟେ ଜାଗାରେ ବସିଛନ୍ତି ଏମିତି ଗୋଡ଼ ଟେକିକି ଅଭଦ୍ରଙ୍କ ଭଳିଆ ବସନ୍ତି ତେଣୁ ଆପଣ କହୁଛନ୍ତି ଇଂରାଜୀ କଲଚର ବାପୁକୁ ନ ପୋଷିକି ଦାଦିକି ପୋଷୁଛ ସନାତନ ଧର୍ମ ଏତେ ବ୍ୟାପକ ତମ ବିଜ୍ଞାନ ତାକୁ ବୁଝିବା ଲାଗି ତାକୁ ଆହୁରି 10,000 ବର୍ଷ ଲାଗିବ ପ୍ରଥମ କଥା ହେଉଛି ଗୋଟିଏ ପଏଣ୍ଟ ମୁଁ ଏଠି ରଖିବି ଯେ ବିଜ୍ଞାନ ଯାହାକୁ ସତ ବୋଲି ମାନି ନାହିଁ ତାକୁ କୌଣସି ପ୍ରକାର ଗୋବିନ୍ଦଜୀ ସତ ମାନିବ ନାହିଁ ପ୍ରଥମ କଥା ଆଜିକାଲି ପା ପ୍ରୁଫ ହେଇଗଲାଣି ସବୁ ଦ୍ୱିତୀୟ କଥା ଯାହା ତିଆରି ହେଇଛି ଏବଂ ଯାହା ପ୍ରକ୍ରିୟାରେ ଯେଉଁ ଜିନିଷ ତିଆରି ହେଉଛି ସବୁ ଗୋଟେ କେମିକାଲ ରିଆକ୍ସନ୍ ଲାମାର୍କ ଷ୍ଟିଭେନସନ୍ ଥିଓରି ପଢିଛ ଯୁକ୍ତ 2 ପର୍ଯ୍ୟନ୍ତ ତମେ ପାଠ ପଢିନଥିବ ମତେ କାଇଁ ଲାଗୁନି ନା ମୁଁ ଆଜ୍ଞା ଓଡ଼ିଆ ଅନର୍ସ ପିଜି କରିଛି ଓଡ଼ିଆରେ ଓଡ଼ିଆରେ ପିଜି ସେଇଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ଭିତରେ ଛନ୍ଦି ହେଇକି ତମେ ଅପସଂସ୍କୃତି ଗୁଡ଼ାକୁ ଲୋକଙ୍କ ଭିତରେ ପଢୁଛ ଏଇ ଭାରତରେ ଲେଖାଯାଇଛି ରାମାୟଣ ଏଇ ଭାରତରେ ଲେଖାଯାଇଛି ମହାଭାରତ କାହିଁକି କାରଣ ଆମ ବେଦ ଆମ ଉପନିଷଦ ଏତେ ଉଚ୍ଚମାନର ଯାହା ସାଧାରଣ ମଣିଷଟେ ବୁଝିପାରିବ ନାହିଁ ବିଲକୁ ହଳ କରିବାକୁ ଯାଉଥିବା ଚାଷୀଟେ ସାଧାରଣ କର୍ମ କରୁଥିବା ମଣିଷଟେ ସେ ବୁଝିପାରିବନି ଯେ ଅହଂତ୍ୱାଂ ସର୍ବ ପାପବ୍ୟ ମୋକ୍ଷ ୟାସ୍ୟାମି ମା ଶୁଚ ଇଏ ଅର୍ଥ ଯଦି ସଂସ୍କୃତରେ କ'ଣ କହିଦେବି ସେ ବୁଝିପାରିବେ ନାହିଁ ତେଣୁ ଜ୍ଞାନୀ ଗୁଣୀ ଲୋକମାନେ କ'ଣ କଲେ ଏ ସାଧାରଣ ଲୋକକୁ ବୁଝେଇବାନି କି ସେ ବଡ଼ ବଡ଼ କଥା ଗୁଡ଼ାକୁ ଭାଙ୍ଗିକି ସବୁ ଗପ କଲେ ଯାହାକୁ କୁହାହେଉଛି ପୁରାଣ ସେଭଳିଆ ଧରାଯାଉ ଗୋଟେ କହୁଛି ରାମାୟଣ ଗୋଟେ ହେଉଛି ମହାଭାରତ ରାମଙ୍କର ରାମଚରିତ ମାନସ ଶୁଣିବ ରାମାୟଣ ଶୁଣିବ ସେଇଥିରେ ସିଏ ଏତିକି ବୁଝିବା ଦରକାର ଯେ ମୁଁ ମୋ ଜୀବନରେ ରାବଣ ହେବି ନାହିଁ ମୁଁ ରାମ ହେବି
पितृ सत्य पाई राम कौन करते मु करी भरत भाया भाईटे हे भाई जदि ना चपल को पचे पूजा करी से सम्मान पाद तले बस शासन करी राज्य नीति शिक्षा तो अच्छी सीता भाया स्त्रीटे हे लक्ष्मण भाया अनुज सान भाईटे हे ये हूँ चरित्र समस्ते जहाँ करा कर प्राय लोक से जीवन बचे किमी जीवनचर्या करा गीता भागवत आम सनातन धर्म विस्तृत भाव में कही गाइले सरबनी से कथा सी हूँ सनातन धर्म एम पार्थिव शरीर जीवन विषय वस्तु यारी भितर बंची छै नै आपण किछि कथा माने जानि जदि जीवन रा उठे पोक भलिया आछि मर जीवो आमे भी कहू धर्म भी कहे जे ए आत्मा परमात्मा सहित मिसि गला पर आउ किछि नै किछि कोण आत्मा ये कोण एठु का कथा नै आत्मा पर इरे बाबू प्रैक्टिकल कथा देखो मनुष्य तयार हला किमिति तम तमे कोण कहू जो मनुष्य किमिति तयार हला किमिति तयार हला मनुष्य तमे किमिति तयार हला मनीष ये जो मु किमिति तयार हेली तयार हला एटी विज्ञान आंको विज्ञान आपण कहि परिबे जो विवर्तन बाद हां एटा केते मसार को आइतला चार्ल्स डार्विन बोल जने वैज्ञानिक बा 1614 रे सिए कहिले जे मनीष होजि गोटे जल जीव हां सेहिटु लोक माने जानले मनीष ए मांकड़ फांकड़ कोथरु आसिनि नै नै आपण एई सब पद्यावली कहि के ताको प्रिवेंशन थ्योरी सर सर आपण बायोलॉजी पढिबे सर सुनते लेखा आइजी एवोल्यूशन ऑफ स्पीशीज ए शब्दावली तांको बुझेले से बुझिबे ना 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 बुझिबेनी तेणु करे मूर्ख असहर युक्ति कोन ना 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 मूर्ख नुओ ना हम को आमे केते बुझिचु कि ये बाबू केते बुझिजंत आपण जो कहले जे एवोल्यूशन ऑफ थ्योरी मु बुझी परिबे नै एटा अच्छा मते खाली कहिबे कि जे गैलीलियो आगे ना हम वेद पुराण आगे वेद पुराण आगे आपण कोन आगे वेद पुराण मु खाली कहू वेद पुराण जेबे लेखा आइछि जे भी लेखिछि सेइटा आगे ना गीता पुराण आगे गोटे कथा मु सबबेले कहि आछि जे गैलीलियो किए मु जानी आपण भी जानिथिबे इहा प्रमाणित इतिहास रे अछि गैलीलियो किए तांकर क्रिएशन कोन कोन सोई सब जिंस अछि पुराण मु जानि चारिटा वेद जे लेखि छथिं आपण जानिबाने कि चाहिना ए होछि आजिका दिन रे सनातन धर्म रो असुविधाटा होछि या जो युवपीढ़ी जो धर्म पई सारा पृथ्वी रे परिचय पाइबा कथा आज से धर्म रो अस्तित्व बाबद को माने प्रश्न करछथि जे भगवान अछथि कि नाही नै जानि खाली पद्धति कहि परा चार्ल्स डार्विन कहले जे प्रथमे जल जीव तयारी हेतला तापर आसी संपूर्ण मनुष्य हेला तार हजार हजार वर्ष पूर्वरु आमर कुहाय छि दश अवतार कथा बस प्रथम अवतार होउ छि मीन अवतार कोउ जीव पानी जीव जल चल जीव तापर हे छि कच्छप अवतार कोइच हेला तापर आस्ते आस्ते पशु हेला जहा दिहरे हाड़ कम मांस अधिका बरा अवतार तापर विकृत मनुष्य तैयारी है नरसिंह माने मनुष्य मिशा पशु नृसिंह अवतार पशु मुह बडी शरीर क्रमागन मानव निन्न ठातल मानव जो गुड़ा कौन तापर मनुष्य तैयारी है विकृत रूप से तैयारी है तेणु बामन अवतार तापर मनुष्य शिकार कर शिखला परशुराम अवतार किमी खाइला ना ये हरिण अच्छे से यही हाणी खाइला ऑब्जेक्ट पाखे तापर अवतार हूँ राम अवतार शिकार कर टेक्निक शिखला दूर रू तीर मारिक राम शिकार कले तापर मनीष शिकार छाड़ी चाषवास शिखला बलराम अवतार कांधरे लंगल अच्छे संपूर्ण मनीष हो बुद्ध ये कथाटा दस हजार वर्ष पूर्वर कई गैलीलियो घंटा तैयारी करिवार अनेक वर्ष पूर्वर कोणार्क जो चक लगी से आपड़ जा आंगुठी मारिदेले से कहीदेव एगारटा पैंतीस मिनट सतर सेकेंड जिते कि गैलीलियो बाप जेजो जन्म ही नई थे कोणार्क मंदिर आपण कथ को बुझे आगे बढ़ेबी जदि सेम जिनसा पेट भितर जो छुआ रोच यही सब जाक अवतार नहीं कि राम जन्म हो ठीक कथा मत बुझे पार कि कह जे मनीष तैयारी होमती गोटे फिमेल गोटे मेल स्पर्म रज मिश्रण से गोटे जैगोट या जैगोटा धीरे धीरे बड़ी एम्ब्रियो फॉर्मेट है कि मनीष तैयारी हो मते कह जो बाबू जनक जो व्यक्ति जनक मो सामने बस जो भली कथबार्ता कले नरसिंह अवतार तुम्हें एमती के तैयारी कर पार कि विज्ञान आज पर्यटन यापारे कि सी कथा से छाड़ दिव खाली एति बुझी जाओ जे चार्ल्स डार्विन जेजो अणजेज पणजेजर जेजंर जेज जन्म पूर्वर ये सनातन धर्म दश अवतार मनीषर बिवर्तन कथा कही हजार हजार वर्ष धरिकी आम गणेश ठाकुर को पूजा कर गणेश ठाकुर मनीष हूँ शरीर मुंड हूँ हाथी ताने आज पर्यंत तुम विज्ञान बढ़े बढ़े मनीषर हार्ट चेंज कर ब्रेन ऑपरेशन कर पूर्व लामा लेखा हो कैंडिडेट मरीगले आम दायी मुँह आम जोड़ा जोड़ी करकड़ ना सिंपाजी कलिजा हुए तो मैच कर मनीषे सेम स्पेसीस गोटे मनीष मुंडे देहरे हाथी मुंड लगे
ମେଡିକାଲ ସାଇନ୍ସ ଆମର ଦଶ ହଜାର ବର୍ଷ ପୂର୍ବରୁ କରାସରିଛି ଯାହା ଏପର୍ଯ୍ୟନ୍ତ ହେଇନି ଏବଂ ଆଗକୁ ହବ ମୁଁ କହୁଛି ଗ୍ୟାରେଣ୍ଟି ଦେଇ ତମ ଫିଜିକ୍ସ କେମିଷ୍ଟ୍ରି ଯେଉଁଠି ସରିଗଲା ସେଇଠି ଗୋଟେ ଜିନିଷ ଆରମ୍ଭ ହେଲା ଯାହାକୁ ଏପର୍ଯ୍ୟନ୍ତ ବିଜ୍ଞାନ ବୁଝିପାରୁନାହିଁ ଗୋଟେ ମଣିଷ ଏଇଠି ଥିଲା ମରିଗଲା କ'ଣ ହେଲା ତା ଭିତରେ ଯେ ସବୁ ସିଷ୍ଟମ ଗୁଡ଼ା ବନ୍ଦ ହେଇଗଲା ନାଇଁ ସେଠି ସେଇ ଯେଉଁ ଜିନିଷଟା ତା ଦେହରୁ ବାହାରିଗଲା ସେଇଟା ହେଉଛି ଗୋଟେ ଉର୍ଜା ଗୋଟେ ଶକ୍ତି ବା ଆତ୍ମା ଏ ସାଧାରଣ ବର୍ଗର ଲୋକଙ୍କର ସାଧାରଣ ମାନସିକତା ଡୋଣ୍ଟ କଲ୍ ମି ସାଧାରଣ ଆଇ ଆମ୍ ଏଜୁକେଟେଡ୍ ହଁ ଜମା ଭାଣ୍ଡାମି କଥାବାର୍ତ୍ତା କରନ୍ତୁ ଏଜୁକେଟେଡ୍ ଏ ଭଳିଆ ଲୋକ ସାଧାରଣ ଲୋକ ଭଳିଆ ବାବୁ ଆମେ ସମ୍ବିଧାନ ପଢିଛୁ ଠିକ ଆମେ ମୌଳିକ କର୍ତ୍ତବ୍ୟ ମୌଳିକ ଅଧିକାର ଜାଣିଛୁ ଆମ ପାଖରେ ଯୋଉ ଜିନିଷ ଅଛି ଆମେ ତାକୁ ଏକ୍ସପେରିମେଣ୍ଟ କରିଛୁ ଜଳକୁ ତମେ କହିବ ଦେବତା ତମେ କହିବ ଚନ୍ଦ୍ର ତମର ଦେବତା ମଙ୍ଗଳ ଗ୍ରହକୁ କହିଲଣି ଦେବତା ହଉ ମଙ୍ଗଳ ଗ୍ରହ ଚନ୍ଦ୍ର ଗ୍ରହ ଯଦି ଦେବତା ତାକୁ କ୍ଷେପଣାସ୍ତ୍ର ଛାଡ଼ୁଛ କାହିଁକି ଶକ୍ତି କ'ଣ ମତେ ପଚାରୁଥିଲ ଶୁଣ ଶକ୍ତିଟା ସୂର୍ଯ୍ୟଙ୍କ ଠାରୁ ଆସେ ସୂର୍ଯ୍ୟଙ୍କ ଭିତରେ ଶକ୍ତି କେମିତି ହେଉଛି ତାକୁ ସମୟକରଣ ପ୍ରକ୍ରିୟା କୁହାଯାଏ ହେଲା ସମୟକରଣ ପ୍ରକ୍ରିୟାରେ ସୂର୍ଯ୍ୟଙ୍କ ଭିତରେ ଶକ୍ତିଟା ତିଆରି ହେଉଛି ସବୁବେଳେ ଗୋଟେ କେମିକାଲ ରିଆକ୍ସନ୍ ହେଉଛି କେମିକାଲ ରିଆକ୍ସନ୍ ହେଉଛି ଉର୍ଜା ତିଆରି ହେଲା ଯେଉଁଥିରୁ ଖରାଟା ଆସି ତଳେ ପଡ଼ିଲା ସୂର୍ଯ୍ୟ ଖରା ଦିଅନ୍ତି ମୁଁ ଦେଖେଇଦେବି ଦେଖ ଖରା ପଡ଼ିଛି ତମେ କହିଲ ତମ ଭଗବାନ ଯେଉଁ ଆଶୀର୍ବାଦ ଦିଅନ୍ତି କେଉଁଠି କାହିଁ ଦେଖେ କାହିଁ ଘଟଣା କଥା ଅଛି ବିଶ୍ୱାସ ମିଳନ୍ତି ବିଷ୍ଣୁ ତତ୍କେ ବହୁ ଦୂରେ କ'ଣ ଥିଲା ସେ କଥା ମୁଁ ଜାଣିନାହିଁ ଯେ ଏଇଠି ଶ୍ରୀଲଙ୍କା ଭାରତ ତଳେ ଗୋଟେ ଏଡ଼ିକି ବଡ଼ ଲବଙ୍ଗ ଫୁଲ ଭଳିଆ ଦେଶଟେ ସେଇଠି ଗୋଟେ ରାକ୍ଷସ ଥିଲା ତା ନାଁ ରାବଣ ପୁଷ୍ପକ ବିମାନ ଗୋଟେ ଚଲାଉଥିଲା ତିନିଟା ଏୟାରପୋର୍ଟ ତାର ଏବେ ବି ସେ ଜାଗାରେ ଅଛି ଅଛି ଯେଉଁ ଜାଗାରେ ସେ ଯେଉଁ ପୁଷ୍ପକ ବିମାନ ଉଡ଼ାଉଥିଲା ସେଥିରେ କୌଣସି ଫୁଏଲ୍ ପଡ଼ୁନଥିଲା ଏବଂ ସେଥିରେ ସେ ମହାକାଶ ଯାତ୍ରା କରି ଇନ୍ଦ୍ରଙ୍କ ସହିତ ଲଢ଼ିଥିଲେ ତା ମାନେ ଯେଉଁ ଯନ୍ତ୍ରଟିରେ ଫ୍ୟୁଏଲ୍ ପଡ଼ୁନି କୌଣସି ପ୍ରକାର ଇଞ୍ଜିନ୍ ଲାଗିନି ସେ ଯନ୍ତ୍ରଟି ଉଡ଼େଇ ଦବ ତମେ ଦେଖିବା ଏଇ ବେଞ୍ଚଟାକୁ ଉଡ଼େଇବି ପଣ୍ଡିତ ତମେ ମୁଁ କହିବା ଲାଗି ଚାହେଁ ହଜାର ହଜାର ବର୍ଷ ତଳୁ ଆମକୁ କୁହାଯାଇଛି ଗପ ମାଧ୍ୟମରେ ଯେ ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଆଉ ରାହୁ ଭିତରେ ଝାମେଲା ହେଇଥିଲା ଚନ୍ଦ୍ରକୁ ଗିଳି କହିଦେଇଥିଲେ ସେ ବିଷ୍ଣୁକୁ ଏଇଠି ରାକ୍ଷସ ଅମୃତ ଖାଇଗଲେ ତେଣୁ ସେମାନେ ଟାର୍ଗେଟ୍ କରିକି ଆସି ଚନ୍ଦ୍ରକୁ ଗିଳି ଦେଲା ପରେ ତାଙ୍କ ମୁଣ୍ଡ କଟିଗଲା ତ ସେଇଦିନ ପାଖରୁ ପ୍ରତିବର୍ଷ ରାହୁ ଚନ୍ଦ୍ରଙ୍କର ଗୋଟେ ଗିଳାଗିଳି ପର୍ବ ହୁଏ ତାହାକୁ ସୂର୍ଯ୍ୟ ପରାଗ କୁହାଯାଏ ସୂର୍ଯ୍ୟ ଗିଳିଦେଲେ ସୂର୍ଯ୍ୟ ପରାଗ ଚନ୍ଦ୍ର ଗିଳିଦେଲେ ଚନ୍ଦ୍ର ଗ୍ରହଣ ସେତେବେଳେ କୁହାହେଇଥିଲା ଯେ ସେହି ସମୟରେ ବାହାରେ ରୋଷେଇବାସ କରିବେନି ଖାଇବେ ନାହିଁ କାରଣ ଯେ ସୂର୍ଯ୍ୟଙ୍କର ଗୋଟେ ଖରାପ ପ୍ରଭାବ ସେଇ ଛାଇ ଆଲୁଅ ଭିତରେ ଆଜିକା ଦିନରେ ଏଇ ବୈଜ୍ଞାନିକମାନେ ଯେଉଁଟାକୁ କହୁଛନ୍ତି ୟୁଭି ଇଣ୍ଡେକ୍ସ ଅଲ୍ଟ୍ରାଭାୟୋଲେଟ୍ ଇଣ୍ଡେକ୍ସ ଅଧିକା ଥାଏ ଏଇ ଯେଉଁ ସୂର୍ଯ୍ୟପରାଗ ବି ଗଲା ଆପଣ ଦେଖିଥିବେ ସେଦିନ ଦଶରୁ ନଅ ଥିଲା ୟୁଭି ଇଣ୍ଡେକ୍ସ ଯାହା ଆଗକାଳରେ ଖାଇବା ଉପରେ ପଡ଼ୁଥିଲା ତେଣୁ ପାକ ନିଷେଧ କରାହଉଥିଲା ଖାଉ ନାହିଁ ସେ ଖାଦ୍ୟ ଯଦି ବି ହେଇଛି ତା ଉପରେ ଖରାପ ଇମ୍ପାକ୍ଟ ପଡ଼ିଛି ଗୋଟେ ନେଗେଟିଭ୍ ଏନର୍ଜି ପଡ଼ିଛି ତାକୁ ଛାଡ଼ିଦିଅ ତାକୁ ତମେ ତ ମାନୁଛ ନାଇଁ ନାଇଁ ଗୋଟେ ଜାଗତିକ ପ୍ରକ୍ରିୟା ହେଲେ ତମେ ଟିକେ ଚୁପଚାପ ରହିଯାଅ କ'ଣ ପାଇଁ ଖାଇବୁନୁ ଇଏ କହିବେ ବୋଲି ମୁଁ ଖାଇବିନି ମୁଁ ପରାଗ ଦିନ ଖାଇଛି ମୋର କ'ଣ ଅସୁବିଧା କିଛି ଅସୁବିଧା ନାହିଁ ଫାଟିଗଲା କଥା ହଉଛି ଯୋଉ ଲୋକ ବିଶ୍ୱାସରେ ଅଛି ଆପଣ ତାକୁ ଗୋଟେ ନେଗେଟିଭ୍ ନୋସନ୍ ଦଉଛନ୍ତି କଥାଟା ହଉଛି ଅନ୍ଧବିଶ୍ୱାସକୁ କାଇଁ ମାନିବ ଏମିତି ସବୁ କରିକି ଲୋକଙ୍କୁ ଅନ୍ଧବିଶ୍ୱାସ କଥା କହି ଠକି ପାଞ୍ଚ ପଚିଶ କେମିତି ନେବେ ସେଇ କଥା ଏମାନଙ୍କୁ ଜଣା ବୁଝିଲ କଥା ଆଉ କିଛି ନାହିଁ ଚାନ୍ଦା ଭାନ ସବୁ ନଉଛ କଣ କରିବ କଣ ମାଙ୍କ ପୂଜା କଣ ହବ ତା ମାନେ ମେଲୋଡି ଫେଲୋଡି ଟିକେ ହେଇକି ଟିକେ ଦୋକାନ ସଟର ବନ୍ଦ ଆଉ ଏଇଟା ହଉଛି କଥା ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ତ ବିଜ୍ଞାନ ଆସିଛି କାହିଁକି ଆମେ ବିଜ୍ଞାନର ପାୱାର ଦେଖେଇବା ପାଇଁ ଆପଣ ଶୁଣନ୍ତୁ ଆପଣ ସୂର୍ଯ୍ୟକୁ ଗିଳି ଦେଲା କେମିତି ଗିଳି ଦେଲା ରାହୁ ଗୋଟେ ମୁଣ୍ଡଟେ ଗୋଟେ ମଣିଷର ମୁଣ୍ଡଟେ ଗୋଟେ ଚିନ୍ତା କର ଗୋଟେ ରାକ୍ଷସ ମୁଣ୍ଡ ଚିନ୍ତା କର ଧର ଦଶ ହାତରେ ଦଶ ହାତ ତମ ପୁରାଣ ଅନୁସାରେ ଗୋଟେ ଦଶ ହାତରେ ଦଶ ହାତର ମୁଣ୍ଡ ସୂର୍ଯ୍ୟଙ୍କର ଡାୟାମିଟର କେତେ ବିଜ୍ଞାନ ତାକୁ ଗିଳି ଦବ କେମିତି ଗିଳି ଦବ କୁହ ତମେ ଯେଉଁ ଜିନିଷଟାକୁ ଟେପ୍ ଫିତା ଧରିକି ମାପୁଛ ହଁ ଆମ ସନାତନ ଧର୍ମ ତାଠାରୁ ଅନେକ ଉର୍ଦ୍ଧରେ ନିଶ୍ଚୟ ପ୍ରଭୁ ବିଷ୍ଣୁ କହିଛନ୍ତି ଯେଉଁଠି ସୂର୍ଯ୍ୟଙ୍କର କିରଣ ପହଞ୍ଚିପାରେ ନାହିଁ ଚନ୍ଦ୍ରଙ୍କର ଶୀତଳତା ପହଞ୍ଚିପାରେ ନାହିଁ ଯେଉଁଠି ନିଆଁ କିଛି ପଡ଼ିପାରେ ନାହିଁ ଯେଉଁଠିକି ପବନ ପହଞ୍ଚିପାରେ ନାହିଁ ଯେଉଁଠି ଜଳର ଅସ୍ତିତ୍ୱ ନାହିଁ ସେଇ ଜାଗାରେ ମୁଁ ରହେ ଏବଂ ଏବେ ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ ଗୁଗୁଲ୍ରେ ସର୍ଚ୍ଚ କରନ୍ତୁ ଭଗବାନ ଅଛନ୍ତି କି
ଯାହା ଏବେ ବୈଜ୍ଞାନିକମାନେ ଲାଇଟ୍ ଇୟର୍ ହିସାବରେ କହୁଛନ୍ତି ଯେ ଏଇଠୁ ଚନ୍ଦ୍ରର ଦୂରତା କେତେ, ଏଇଠୁ ଏହାର ଦୂରତା କେତେ, ଆଲୋକ ବାର ବର୍ଷରେ ଯେତିକି ଦୂରରେ ପହଞ୍ଚିବ ତା'ଠାରୁ ଅଧିକା ଦୂରରେ ଏ ଜାଗା ଅଛି, ଏବଂ ଆମ ବେଦ ପୁରାଣରେ ସେ ଦୂରତା ବି ଲେଖାଯାଇଛି କେତେ ଦୂରତାରେ ବୈକୁଣ୍ଠ ଅଛି। ଯେତେବେଳେ କରୋନା ଆସିଲା ସେଇବେଳେ ସବୁ ମନ୍ଦିର ବନ୍ଦ ରହିକି କାହିଁକି ଡାକ୍ତରଖାନା ଖୋଲା ହେଲା? ସବୁ ତ ପେସେଣ୍ଟକୁ ନେଇ ଯାଇଥାନ୍ତ, ମନ୍ଦିରରେ ଠାକୁରଙ୍କ ବାହାରେ ଥୋଇଦେଇଥାନ୍ତ, ବେଲପତ୍ର ଛିଞ୍ଚିକି ଭଲ କରିଦେଇଥାନ୍ତ। ମନ୍ଦିରଟା ସେ ସ୍ଥାନ ନୁହଁ, ଆପଣଙ୍କର ଗୋଚରାର୍ଥ ଗୋଟେ ଜିନିଷ ଜଣୁଛି, ଏବେ ନାସା ବୈଜ୍ଞାନିକ ମାନେ ସୂର୍ଯ୍ୟଙ୍କ ପାଖରୁ ଗୋଟେ ରେଜୋନାନ୍ସ ଭାଇବ୍ରେସନ ଓମ୍ ବାହାରୁଛି, ଆପଣ ଶୁଣିଲେ ଖୁସି ହେବେ। ଏମିତି ଅନ୍ଧବିଶ୍ୱାସ ଭିତରେ ସବୁଦିନ ଥାନ୍ତ ଯଦି ଇଂରେଜମାନେ ତୁମକୁ 200 ବର୍ଷ ଶାସନ ନ କରିଥାନ୍ତେ। ଆମର ସବୁଠାରୁ ବର୍ତ୍ତମାନ ବିଡ଼ମ୍ବନା ହେଉଛି କ'ଣ, ଯେ ଯେଉଁଠୁ ଆରମ୍ଭ ଯେଉଁଠି ଶେଷ, ଏ ବଉଳା ଗାଈ ଭଳିଆ ଇଏ ଘଟ ଗୋଟେ ଜାଗାରେ କମିଟମେଣ୍ଟ କରିକି ଆସିଛି ଯେ ପ୍ରଭୁ ତୋରି ଆଶୀର୍ବାଦରେ ମୁଁ ଆସିଛି, ମୋର ଲୀଳା ଖେଳା ସାରିକି ମୁଁ ପୁଣି ତୋରି ପାଖକୁ ଫେରିଯିବି। ଏଇ ଭିତରେ ମୁଁ ଯଦି କିଛି ସତ୍କର୍ମ କରିଥିବି, ଭଲ କାମ କରିଥିବି, ତାହେଲେ ମଲାବେଳେ ସେଇଟା ହିଁ କେବଳ ମୋ ସାଙ୍ଗରେ ଯିବ, ଆଉ ତା ବ୍ୟତୀତ ଆଉ ପରମାଣୁଟିଏ ବି ମୁଁ ଏଇଠୁ ସେଠିକି ନେଇପାରିବି ନାହିଁ। ଯେଉଁଦିନ ଏ କଥାର ଭେଦକୁ ରିସର୍ଚ୍ଚ କରିକି ବୁଝିଯାଆନ୍ତ, ସେଇଦିନ ଜାଣିପାରନ୍ତ ଇଏ ସନାତନ ଧର୍ମଟା କେତେ ବଡ଼ ଆଉ କେତେ ମହାନ। ତମେ ବୁଝେଇବ ମତେ, ଭଗବାନ ଦେଖାଇ ପାରିବ କି? ଭଗବାନ ଏଇଠି ଦେଖାଇବ କି? ଦେଖାଗଲା କଷ୍ଟଟା କ'ଣ ଦେଖିହବ, ସେଟା ଫିଲ୍ କରିହବ ନା ଦେଖିହବ କି? ଏକ୍ଜାକ୍ଟଲି ସାର୍, ଭଗବାନ ଠିକ୍ ସେମିତି କେବଳ ଭାବରେ ହିଁ ମିଳନ୍ତି। ତା ମାନେ କ'ଣ ଆମେ ଆମ ଜ୍ଞାନ ବଳରେ ବଞ୍ଚିପାରିବୁନି? ଏଇଟା ବାୟାଟା, ଏଇଟା ବାୟାଟା।